ମାଲକାନଗିରି ଜିଲ୍ଲା ଉପକାରାଗାର କେତେ ସୁରକ୍ଷିତ, ଏହାକୁ ନେଇ ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି। ଜେଲ୍ ଭିତରେ ଥିବା କଏଦୀ କେତେ ସୁରକ୍ଷିତ ବୋଲି କଏଦୀଙ୍କ ପରିବାର ଲୋକେ ପ୍ରଶ୍ନ କଲେଣି। ଗତ ସାତ ମାସ ହେଲା ଜିଲ୍ଲା ଉପକାରାଗାରରେ ଅବ୍ୟବସ୍ଥା ଲାଗି ରହିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କଏଦୀଙ୍କୁ ଖାଦ୍ୟ ଠିକ୍ ଭାବେ ଦିଆଯାଉନଥିବା ବେଳେ ଏ ନେଇ ଅଭିଯୋଗ କଲେ ଦୁର୍ବ୍ୟବହାର ଏବଂ ବାହାର ଜିଲ୍ଲାକୁ ପଠାଇ ଦିଆଯିବାର ଧମକ ମଧ୍ୟ ଦିଆଯାଉଛି। ଗତ ଏକ ମାସ ମଧ୍ୟରେ ତିନି ଜଣଙ୍କର ମୃତ୍ୟୁକୁ ନେଇ ଏବେ ଜିଲ୍ଲା ଉପକାରାଗାରରେ ସୁରକ୍ଷିତ ବ୍ୟବସ୍ଥା ଉପରକୁ ନେଇ ଉଠିଛି ପ୍ରଶ୍ନ। କଏଦୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାରୁ ଏମାନଙ୍କୁ ରଖାଯିବାର ଏବଂ ସେମାନଙ୍କ ସୁରକ୍ଷିତ ରଖିବା ଦାୟିତ୍ୱ ଜେଲ୍ କର୍ତ୍ତୃପକ୍ଷଙ୍କର, କିନ୍ତୁ କିପରି ଜେଲ୍ ଭିତରକୁ ଅସ୍ତ୍ରଶସ୍ତ୍ର ଯାଉଛି ତାହା ଏବେ ତଦନ୍ତ ସାପେକ୍ଷ ହୋଇଛି। ଚଳିତ ମାସ 3 ତାରିଖରେ ମାଥିଲି ବ୍ଲକର ବାଗରିଗୁଡ଼ା ଗାଁର ସୋନୁ ବାଗରିଆ, 17 ତାରିଖରେ ମାଥିଲି ବ୍ଲକର ଚନ୍ଦ୍ରାଗୁଡ଼ା ଗାଁର ବାମନ ଗୁଞ୍ଜାମି ଏବଂ ଗତକାଲି ସ୍ୱାଭିମାନ ଅଞ୍ଚଳର ଜଡ଼ାମ୍ବ ପଞ୍ଚାୟତର ଖଜୁରୀଗୁଡ଼ା ଗାଁର ଦାନୁ ଗଲେରୀଙ୍କ ମୃତ୍ୟୁକୁ ନେଇ ଜିଲ୍ଲାରେ ଏବେ ଉତ୍ତେଜନା ଦେଖାଯାଇଛି। ଜେଲ୍ ମୃତ୍ୟୁବରଣ କରିଥିବା ଏହି 3 କଏଦୀଙ୍କ ପରିବାର ଲୋକେ ଏବେ ଜେଲ୍ କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ୍ କରିଛନ୍ତି। ଜେଲ୍ରେ ହେଉଥିବା ଅବ୍ୟବସ୍ଥା ଓ ଅବହେଳା ଯୋଗୁଁ ଏମାନଙ୍କ ଜୀବନ ଅକାଳରେ ଚାଲିଗଲା ବୋଲି ଅଭିଯୋଗ ହୋଇଛି। ଜେଲ୍ ଭିତରକୁ ଅବାଧରେ ବେଆଇନ ଜିନିଷ ପଶୁଛି କିପରି ଏବଂ ଏହା କିଏ ପ୍ରଦାନ କରୁଛି ସେ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ପ୍ରତିଦିନ କଏଦୀମାନେ ରହୁଥିବା ସ୍ଥାନକୁ ତଦାରଖ କରାଯିବା ସହିତ ସମସ୍ତ କଏଦୀଙ୍କର ଉପସ୍ଥାନ ପଡ଼ିଥାଏ। କଏଦୀମାନେ କିପରି ସୁରକ୍ଷିତ ରହିବେ ସେ ନେଇ ଜେଲ୍ ଅଧିକାରୀଙ୍କର ସମସ୍ତ ଦାୟିତ୍ୱ ରହିଛି। ତେବେ ନୂତନ ଭାବେ ଦାୟିତ୍ୱ ନେଇଥିବା ସଞ୍ଜୟ ବର୍ମାଙ୍କ କାର୍ଯ୍ୟପ୍ରଣାଳୀ ଉପରେ ଏବେ ଆଙ୍ଗୁଳି ଉଠିଛି। ସେ ଦାୟିତ୍ୱ ନେବାଠାରୁ ଜେଲ୍ ଭିତରେ ଅବ୍ୟବସ୍ଥା ଲାଗି ରହିଥିବା ବୋଲି ଅଭିଯୋଗ ଆଣିଛନ୍ତି କଏଦୀଙ୍କ ପରିବାର ଲୋକେ। ଭିତରର ବହୁ ଜିନିଷ ପଦାକୁ ଆସୁନଥିବା ବେଳେ କଏଦୀମାନେ କିପରି ଅବହେଳିତ ହୋଇ ରହୁଛନ୍ତି ସେମାନେ ନିଜର ସମ୍ପର୍କୀୟ ଓ ପରିବାର ଲୋକଙ୍କୁ କହୁଥିବା ଜଣାପଡ଼ିଛି। ତେବେ 3 ଜଣଙ୍କର ମୃତ୍ୟୁକୁ ନେଇ ମାଲକାନଗିରି ପୁଲିସ କି ପ୍ରକାର ତଦନ୍ତ କରୁଛି ତା ପ୍ରତି ସମସ୍ତଙ୍କ ନଜର। ମୋ ଭାଇ ତ ସାର୍ କଜରଗୁଡ଼ା ଥିଲା, ସେ ଭାଇ ତାକୁ ନକ୍ସଲ କେସ୍ରେ ବୁକ୍ କରିଥିଲେ ସାର୍। ନକ୍ସଲ କେସ୍ ବୁକ୍ କରିକି ସାର୍ ମାସେ କେତେ ଦିନ ହେଇଥିଲା ସାର୍, ଥିଲା ମାସେ 15-20 ଦିନ ହେଉଥିଲା। ଏବେ ବର୍ତ୍ତମାନ ସେ କହୁଛନ୍ତି ଯେ ମାନେ ଜେଲ୍ରେ ଥାଇକି ମରିଗଲା ସାର୍। ଜେଲ୍ରେ ତ ମରିବେ ନାହିଁ ସାର୍, ସେଠି ବହୁତ କିଛି ପୋଲିସ ପ୍ରଶାସନ ବି ଅଛି ସାର୍। ସେସବୁ ମାନେ ଦେଖନ୍ତୁ ସାର୍, ଗୋଟେ ଜେଲ୍ ଭିତରେ ଯେଉଁଟାକି ସାର୍ ଆମର ସେ ୱାର୍ଡ଼ମାନେ ଅଛନ୍ତି ସାର୍, ସେମାନେ ରୁମ୍କୁ ରୁମ୍ ଯାଇ ଚେକିଂ କରୁଛନ୍ତି ସାର୍। ତାପରେ ସୁପରିଟେଣ୍ଡେଣ୍ଟ ଥାଇପାରେ ସାର୍, ସେ ଜାଗାରେ ଅସୁବିଧା ସୁବିଧା ସାର୍ ସେମାନେ ବୁଝୁଛନ୍ତି ସାର୍। ମରାପିଟା ହଣାହଣି ତ ସେ ଭିତରେ ନାହିଁ ସାର୍, ଛୁରୀରେ କେମିତି ମାରିକି ସେ ବେକରେ ମାରିକି ମଲା ସାର୍, ଏଇଟା ମିଛ ସାର୍। ଏଇଟା ସବୁ ମାରିଦେଇଥିବେ ବୋଲି ସାର୍ ମୁଁ ଡାଉଟ୍ କରୁଛି ସାର୍, ମାରିଦେଇଛି ମାରିଦେଇଛନ୍ତି ତାକୁ। ଗରନ ବାହାର କରି ନେଲା ଯେ ସେମିତି କ୍ୟାମ୍ପେ ଦାର ଗଲା, କ୍ୟାମ୍ପେ ଗଲା କାର ଆମେ କାନ୍ଦି କାନ୍ଦା ବୁବା କରି ଗଲୁ ସାର୍। ଯିବା ଭିତରୁ ଆମକେ ସେ ଓଲପାଲେ ମୁଁ ଦେଖାଇ ଦିଆ ବୋଲି କହିଲୁ କେ ଦେଖା ମିଶା ଦେହ ତ ନାହିଁ ତୋର ସ୍ୱାମୀକେ କାଟ ଆମେ କାତି ଦାର ବୁସିବୁ କି ମାରବୁ କି ପିଟବୁ କି ବୋଲି କହିଲା ସାର୍। ମାଲକାନଗିରି ପାଟା ନ ପାଟା ଦେଉ ଏତେ ସେ ରହିଛି ବୋଲି କହିଲା ସାର୍। ତାପରେ ସୁରେ ଶୋଇଲା ବୋଲି କାଲି ସକାଳେ କହିବାକୁ ଆସିରହିଲା ସେ ସାର୍, ଗଲା କାଟି କରି ଲାସ୍ ଦେଲା ସାର୍। ପୁଣି ଜେଲ୍ ଭିତରେ ହେଉଥିବା ଅନୈତିକ କାର୍ଯ୍ୟକୁ ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବା ଉଚିତ ବୋଲି କୁହାଯାଇଛି। ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏଠାରେ ମନ ଇଚ୍ଛା କାର୍ଯ୍ୟ ଚାଲୁଥିବା କୁହାଯାଇଛି। ଆଜି ସ୍ୱାଭିମାନ ଅଞ୍ଚଳରେ ଶବ ପହଞ୍ଚିବା ପରେ କିଛି ସମୟ ଉତ୍ତେଜନା ମଧ୍ୟ ହୋଇଥିବା ଜଣାପଡ଼ିଥିଲା। ଦାନୁ ଜଣେ ନକ୍ସଲ ଥିବା ବେଳେ ଦାନୁର ମୃତ୍ୟୁକୁ ନକ୍ସଲ ମଧ୍ୟ ହଜମ କରିପାରୁନାହାନ୍ତି। ଦାନୁର ବେକ ଏତେ ପରିମାଣରେ କଟିଯାଇଛି ଯେ ନିଜେ କିପରି ଏହିଭଳି କାମ କରିଥିବ ସେ ନେଇ ପରିବାର ଲୋକେ ବିଶ୍ୱାସ କରୁନାହାନ୍ତି। ଜେଲ୍ ଭିତରେ କେହି ତାକୁ ହତ୍ୟା କରିଥିବା ନେଇ ଆଜି ପରିବାର ଲୋକେ ଅଭିଯୋଗ କରିଛନ୍ତି, ଏହାର ଉଚିତ ତଦନ୍ତ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଜେଲ୍ ଭିତରେ ହେଉଥିବା ଅବ୍ୟବସ୍ଥାକୁ ନେଇ ତଦନ୍ତ କରାଗଲେ ଆହୁରି ବହୁ କୁମର ଫିଟିପାରିବ ବୋଲି ଚର୍ଚ୍ଚା ଜୋର ଧରିଛି। ମାଲକାନଗିରି ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫ୍ତାବ ନ୍ୟୁଜ୍।